କହିଦବା ଆଉ ଗୋଟେ ବାଙ୍କ ଦାସର ଚୌପତି ବୋଲିଦବା କା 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 ହାତରେ କି ଇଏ କଥା ସରିଗଲା ସବୁ ଇଏ କଥା ବା ନଷ୍ଟ କଥା ନାରୀ ଶରୀରକୁ ଗୋଟାଏ ଲାବଣ୍ୟ ସରୋବର ସହିତ ତୁଳନା କରିବା ଇଏ ଭଲ କଥା ନୁହଁ ଭଗବାନଙ୍କର କଥା ପଦେ ବୋଲିବା ବାଙ୍କା ଦାସଙ୍କର ଚୌପତି କା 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 କଲା ଚକା ଡୋଳା ମୋ ଦୁଃଖ କାଟି ପକା ହେ ଶେଷ କଥା ଗଜ କାହିଁକି ମୂର୍ଖ ଆଜ୍ଞା ଗାୟକ ଯଦି ଗୋଟାଏ ଗାୟକ କୋଉଠି ଭୁଲ କରିବ ଗୋଟାଏ ଗଜ ଜୀବନରେ ଭୁଲ କଲା ସବୁଯାକ ଗଜ କୁଳ ମୂର୍ଖ ହେଇଗଲେ କୋଉଠିରେ ସ୍ୱାଇଁ ଭାଇ ମନ ଦେଇକିରି ଶୁଣ ଶୋଇନଥିବେ ଜ୍ଞାନୀ ମଣ୍ଡଳୀ ସେଦିନ ଗଙ୍ଗା ଯେତେବେଳେ ମୂର୍ତ୍ତି ଅବତରଣ କଲା ହିମାଳୟ ଭିତରେ ପ୍ରବେଶ କରିଗଲା ଗଙ୍ଗା ଯେ ଆଉ ବାହାରିବାକୁ ବାଟ ପାଇଲା ଗଙ୍ଗାକୁ ତପସ୍ୟା କଲେ ଭଗୀରଥ କହିଲେ ମା କୁଆଡେ ଗଲୁ ହିମାଳୟ ଭିତରେ ଲୁଚି ଗଲୁ ଗାଁ କହିଲେ ଆ ଭିତରୁ ବାହାରିବା ପାଇଁ ମୁଁ ବାଟ ପାଉନି ନା କେମିତି ଆସିବୁ ନା କାହାକୁ କହ ଗୋଟା ବିଳ ସୃଷ୍ଟି କରିବ ଗୋଟେ ଗାତ ସୃଷ୍ଟି କରିବ ନା ସେ କିଏ ନା ଦେବରାଜ କର ହାତୀ ଐରାବତ ଐରାବତକୁ କହ ସିଏ ଯଦି ଗୋଟା ବିଳ ମାରିକି ଇଏ ଦାନ୍ତରେ ମାରିକିରି ଫୁଟେଇକି ଗୋଟା ବିଳ ସୃଷ୍ଟି କରିଦବ ସେଇ ବାଟ ଦେଇ ମୁଁ ବାହାରି ପଡ଼ିବି ଐରାବତକୁ ଆଜ୍ଞା ହାତ ଯୋଡ଼ି ଭଗୀରଥ ପ୍ରାର୍ଥନା କଲେ ଐରାବତ ଶୁଣିଲା କେଡ଼ ବଡ଼ ଭୁଲ କରିଦେଲା ଆଜ୍ଞା ଐରାବତ କହିଲା ଗଙ୍ଗାକୁ ମୁଁ ଦାନ୍ତରେ ମୋ ମୁନିଆ ଦାନ୍ତରେ ଫୁଟେଇ ହିମାଳୟକୁ ବାହାର କରିଦେବି କିନ୍ତୁ ସର୍ତ୍ତ ହେଉଛି ଗୋଟାଏ ମୁଁ ତାକୁ ବିବାହ କରିବି ଯଦି ମୋର ସେ ସ୍ତ୍ରୀ ହବ ତାହେଲେ ମୁଁ ତାକୁ ବାହାର କରିଦେବି ସାର୍ ଏ କଥାଟା କ'ଣ ଭଗୀରଥ ହଁ ମାରିଦେବେ କହିଲେ ମୁଁ ମାଆକୁ ପଚାରିଲେ ହବ ନା ଗଙ୍ଗାଙ୍କ ନିକଟକୁ ଆସିଲେ କହିଲେ ମା ସିଏ ମୋତେ ଏଇ ସର୍ତ୍ତ କରୁଛି ଯଦି ଆପଣ ତାକୁ ବିବାହ କରିବେ ଯଦି ସିଏ ଆପଣ ଇଏ ଆପଣ ଯଦି ତାକୁ ବିବାହ କରିବେ ତାହେଲେ ସିଏ ବିଲ କରିଦବ ବୋଲି କହୁଛି ଗଙ୍ଗା ବଡ଼ ଅଡ଼ୁଆ କଥା କହିଲି ମୋ ପୁଅ ପୁଅକୁ ଗୋଟେ ଭୁଲ ରାସ୍ତାରେ ପକେଇ ଦେଇଛି ଠିକ ଅଛି ତାକୁ ଯାହା କହିବୁ ଯଦି ମୋର ସେ ସ୍ୱାମୀ ହବ ମୋ ଢେଉକୁ ସହିବ ତିନିଟା ଢେଉ ଯଦି ମୋର ସହିପାରିବ ତାହେଲେ ମୁଁ ତାକୁ ବିବାହ କରିବି ବୋଲେ ଆଜ୍ଞା ଐରାବତ ମୋ ମନରେ ବଡ଼ ଅହଙ୍କାର ମୁଁ ସବୁ ପାରିବି ଇନ୍ଦ୍ରଙ୍କର ହାତୀ ମୁଁ କହିଲା ତିନିଟା ଢେଉ କ'ଣ ଶହେ ଢେଉ ମାରୁ ଇଏ ଐରାବତ ସବୁ ସହିବ ଆଜ୍ଞା ଗଲା ବିଳ କରିଦେଲା ଗୋଟାଏ ଥର ବିଳ କରିଦେଲା ଯେ ଗୋଟାଏ ଦାନ୍ତ ଭାଙ୍ଗିକି ରହିଗଲା ତା ଭିତରେ ଐରାବତ ସେଇଦିନ ଏକ ଦାନ୍ତିଆ ହେଇଛି ଆଜ୍ଞା ଐରାବତର ଗୋଟାଏ ଦାନ୍ତ ନାଉ ଫିଟିଆ ଥିଲା ଆଜ୍ଞା ଗଙ୍ଗା ଏକା ଥରେ ଆଜ୍ଞା ବାହାରି ଆସିଲେ ହିମାଳୟ ଭିତରୁ ଏତେ ଜୋରରେ ପେଲି ନେଲେ ପଛପଟକୁ ତିନିଟା ଢେଉ ତ ଦୂରେ ଥାଉ ଗୋଟାଏ ଢେଉରେ ପଣ୍ଡିତ ଐରାବତକୁ ପଛକୁ ଠେଲି ନେଇଗଲେ ତା ନାକ କାନ ପାଣି ପଶିଗଲା ସେ ନିଜକୁ ସମ୍ଭାଳି ପାରିଲା ନାହିଁ ବିକଳରେ ଡାକିଲା ମା ବଞ୍ଚା ମା ଗଙ୍ଗା କହିଲା ଆରେ ତୁ ବା ମତେ ସ୍ତ୍ରୀ କରିବୁ ମୋ ସ୍ୱାମୀ ହବୁ ମତେ ବିବାହ କରିବୁ ଆରେ ତିନିଟା ଢେଉ ବା ଚଳିବା କଥା ହେବା ଗୋଟାଏ ଢେଉ ହେଇଛି ଆଉ ଯୋଡ଼ାଏ ଅଛି ନା ମା ଏ ଗୋଟାଏ ଢେଉରେ ମୁଁ ମରିଯିବି ଆରେ ନା ତୁ ବା ମତେ ବିବାହ କରିବୁ କହିଲା ନା ଆରେ ମତେ ବା ବିବାହ କରିବୁ ମତେ ବା ବିବାହ କରିବୁ
बोला हस्ती जे उठारे ना कर देला नाम बोला होय हस्ती ना जदना परा राज जानी से ही ताने कोला बबले बना हस्ती जे उठी ना कर देला जोंटी मना कला ना मु विवाह करबिनी तुम मां सर से जागारो ना अछि हस्ती ना एति पई दुर्योधन जोटी राजधानी करतिला हस्ती ना ना गया गया वर्तमान हस्तिनाटा कोठी भुवन सर पाखरी हे हस्तिनाटा कोठी आ गया वर्तमान उत्तर प्रदेश दिल्ली प्रकृत दिल्ली ता होची हस्तिना कोन से पदडा हीरादंडी जाई प्रताप पुरा मळे ऊपर पदडा बोले भारत मातारो नीलकांतारो भारत सत कथा कह ब्राह्मण कौन मु ब्राह्मण नुह से खंडात नुह आम बर्तमान मंच दीटा जाक गायक गोटा जाक गोटा जाति जाति हूँ गायक जीवन कौन सी गायक को जाति के आक्षेप कर स्वाई भाई कहे ब्राह्मण ब्राह्मण कह ब्राह्मण श्रेष्ठ जाति तले मंच हाथ चामर आम दी जन जाति समान मंच तल को गले आज्ञा ब्राह्मण से क्षत्रिय मंच भाई बयस निश्चित बड़ स्वाई भाई मोर सम्मान रे व्यतिक्रम करंती ना किंतु टिंगा लोक तो बेड़े बेड़े बाउला हे जा किंतु भलो लोक टिकिया टिंगा किंतु भलो भलो लोक अरे बेड़े बेड़े बाउला हो रह तेनु हस्ती जोंटी ना कोला सेटी होची हस्ती ना सर यही ते हला गजर मूर्खता ओगा अवतार मूर्खता होची या कोला बुझी परलानी मां को माई प करिवो बोली भाबिला तेनु गोटाए हाथी तो मूर्खता करा सब हाथी मूर्ख पंडित मंडली मूर्ख बोली बोले भले कता गणे संपा परे रही थिला जे बेबाकी हेले स्वाई भाई एक कथा को आगो कु नेले तरकी तौ धीरावर पंडित मनई सुरु थिले बसी पाला जहां सारी कथा ना साथ पड़ा आलोचना पंडित मंडली पाढ़ी करू अच्छी ये तो स्वरे हरि बोल हूल हूली थी राम कर समस्त पाढ़ी पुआ करू अच्छी निवेदन
koi thara thara papi manu ku dakoi asamo bas dinodono sarana rakshana mahabahu je achabada kari harimala hula huli kara tali dio ye biswa dukha jau